ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଥିଲେ, ତାଙ୍କୁ କେତେଟା ସିକ୍ୟୁରିଟି ଦିଆହେଇଛି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଥିଲେ, ତାଙ୍କୁ କେତେଟା ସିକ୍ୟୁରିଟି ଦିଆହେଇଥିଲା? ଓଡ଼ିଶାର 15 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ପଟ୍ଟନାୟକ, ତାଙ୍କୁ କେତେ ସିକ୍ୟୁରିଟି ଦିଆହେଇଥିଲା? ତାଙ୍କ ବାପା ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, କେତେଟା ସିକ୍ୟୁରିଟି ତାଙ୍କୁ ଦିଆହେଇଥିଲା? ସେ ତ 1972 ମସିହାରୁ ମୁଖ୍ୟମନ୍ତ୍ରୀ ଥିଲେ, ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ, ତାଙ୍କୁ କେତେଟା ସିକ୍ୟୁରିଟି ଦିଆହେଇଥିଲା? ତେଣୁ ସିକ୍ୟୁରିଟିଟା ତମ ପାଖରେ ମାଲ୍ ଅଛି, ତମେ ରଖିଦେଉନ 10 କୋଟି, କିଏ ମନା କଲା ତମକୁ? ଦରମା ଦେବ, ଲୋକ ରଖିବ, ତମକୁ କିଏ ମନା କରିବେ? ସରକାର କାହିଁକି ତମ ପାଇଁ ପଇସା ଖର୍ଚ୍ଚ କରିବ? ଲୋକ ଏଠି ଖାଇବାକୁ ପାଉନାହାନ୍ତି, ହଇରାଣ ହେଉଛନ୍ତି, ପିଲା 15 ଘଣ୍ଟା 16 ଘଣ୍ଟା ଖଟୁଛନ୍ତି, ଏମିତି ସିଷ୍ଟମ୍ କରିଦେଇକି ଯାଇଛ, 15 ଘଣ୍ଟା 16 ଘଣ୍ଟା କଟିକି 10,000 12,000 ଦରମା ପାଇବେ, ସରକାରୀ ଚାକିରି ନାହିଁ, ଯିଏ ସରକାରୀ ଚାକିରି କରିବ ଟେମ୍ପରାରୀ ରହିବ, ଏ ଟ୍ରେଡ଼୍ଟା କିଏ ଆରମ୍ଭ କଲେ? ନବୀନ ସରକାର ଟେମ୍ପରାରୀ କାହିଁ ରହିବ? ଗୋଟେ ପିଲା ପାଠଶାଠ ପଢ଼ିଲା, ତା ବାପା ମା' ପାଠଶାଠ ପଢ଼ି ଶିକ୍ଷିତ କଲେ, ତମେ ତାକୁ ଟେମ୍ପରାରୀ ରଖାଇବ କ'ଣ ପାଇଁ? ରିଟାୟାର୍ଡ଼ ଲୋକଙ୍କୁ ଚାକିରି ଦେବ କ'ଣ ପାଇଁ? ଆଜି ବେକାରୀ ସଂଖ୍ୟା ଓଡ଼ିଶାରେ ବଢ଼ିଯାଉଛି କେବଳ ନବୀନ ପଟ୍ଟନାୟକ ପାଇଁ, ଏସବୁ ଠିକ୍ କରିଦେବ ବିଜେପି? ବିଜେପି କ'ଣ କ'ଣ? ବିଜେପି ପା ସେଇ ଟ୍ରେଡ଼୍ରେ ଚାଲିଛି, ପରିବର୍ତ୍ତନ କାହିଁ କରୁନି? କ'ଣଟା ପରିବର୍ତ୍ତନ କରିବ? ଫଲୋ କାହିଁ କରୁଛି ପୂର୍ବତନ ସରକାର? ଆରେ ନକଲେ ପଇସା କେଉଁଠୁ ରୋଜଗାର କରିବ? ସିଏ ମୁଖ୍ୟମନ୍ତ୍ରୀ ପୂର୍ବରୁ ନବୀନ ପଟ୍ଟନାୟକ ଯେଉଁ ଟ୍ରେଡ଼୍ କରିଦେଇ ଯାଇଛନ୍ତି, କେମିତି ବାଲି ଲୁଟିକି ଖାଇବ, କେମିତି ଖଣି ଲୁଟିକି ଖାଇବ, କେମିତି ସରକାରୀ କର୍ମଚାରୀଙ୍କ ଦରମାଙ୍କୁ ଲୁଟିକି ଖାଇବ, ସେ ଟ୍ରେଡ଼୍ଟା ଇଏ ଶିଖିବେ ନା? ଆଉ ଇଏ ଶିଖୁଛନ୍ତି ତାକୁ?